ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ଦୁଇଟି ଗୀତ ତତ୍ତେରୀ ଏବଂ ସର୍କେ ଚୁନରି ତେରି ସର୍କେକୁ ନେଇ ଏକ ବଡ଼ ବିବାଦ ଦେଖାଯାଉଛି, ଯାହାକି ଗଣମାଧ୍ୟମରେ ଅଶ୍ଳୀଳତା ଉପରେ ଦେଶବ୍ୟାପୀ ବିତର୍କ ଆରମ୍ଭ କରିଛି। ଅଶ୍ଳୀଳତା ଏବଂ ଅସଭ୍ୟତା ଅଭିଯୋଗ ଆଧାରିତ ଗଣମାଧ୍ୟମ ରିପୋର୍ଟ ପରିପ୍ରେକ୍ଷୀରେ ଜାତୀୟ ମହିଳା କମିଶନ ନିଜ ଆଡ଼ୁ ଏହାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ସମ୍ପୃକ୍ତ ପକ୍ଷକୁ କମିଶନ ନୋଟିସ୍ ଜାରି କରିଛି। ସରକାରୀ ଏକ୍ସ ହ୍ୟାଣ୍ଡେଲରେ କମିଶନ କହିଛନ୍ତି, ଏଭଳି ପ୍ରସଙ୍ଗ ଭାରତୀୟ ନ୍ୟାୟ ସଂହିତା, ଅଶ୍ଳୀଳତା ସମ୍ବନ୍ଧୀୟ ଅପରାଧ, ସୂଚନା ପ୍ରଯୁକ୍ତିବିଦ୍ୟା ଆଇନ, ଅନଲାଇନ୍ ବିଷୟବସ୍ତୁ ନିୟନ୍ତ୍ରଣ, ପସ୍କୋ ଆଇନ, ନାବାଳକଙ୍କ ସୁରକ୍ଷା ଏବଂ ମହିଳାଙ୍କ ଅଶ୍ଳୀଳ ପ୍ରତିନିଧିତ୍ୱ ନିଷେଧ ଆଇନ ସମେତ ବହୁ ଆଇନଗତ ବ୍ୟବସ୍ଥାର ଉଲ୍ଲଂଘନ କରୁଛି। ଗୀତ ତତ୍ତେରୀ ପାଇଁ ନିର୍ଦ୍ଦେଶକ ମାହି ସାନ୍ଧୁ ଓ ଜୋବାନ ସାନ୍ଧୁ ଏବଂ ପ୍ରଯୋଜକ ହିତେନଙ୍କ ସହିତ ଗୀତର ଗାୟକ ଏବଂ ଗୀତିକାର ବାଦଶାହଙ୍କୁ ସମନ ଜାରି ହୋଇଛି। ସେମାନଙ୍କୁ ଆସନ୍ତା 25 ତାରିଖରେ ଆନୁଷଙ୍ଗିକ ତଥ୍ୟ ସହିତ ହାଜର ହେବାକୁ କୁହାଯାଇଛି। ସେହିଭଳି ସର୍କେ ଚୁନରି ତେରି ସର୍କେ ଗୀତ ପାଇଁ ଅଭିନେତ୍ରୀ ନୋରା ଫତେହି, ଅଭିନେତା ସଞ୍ଜୟ ଦତ୍ତ, ପ୍ରଯୋଜକ ଭେଙ୍କଟ କେ ନାରାୟଣ ଏବଂ ନିର୍ଦ୍ଦେଶକ କିରଣ କୁମାରଙ୍କୁ 24 ତାରିଖରେ ହାଜର ହେବାକୁ କୁହାଯାଇଛି। ଅନୁପସ୍ଥିତ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନ ସତର୍କ କରାଇଛନ୍ତି। ଅନ୍ୟପକ୍ଷରେ ଜନସାଧାରଣଙ୍କ କ୍ରୋଧ ଏବଂ ଆଇନଗତ ଅଭିଯୋଗ ପରେ ବିବାଦୀୟ ଗୀତକୁ ଡିଜିଟାଲ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ଏଥିରେ ଜଡ଼ିତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣନ ବୋର୍ଡକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ଏକ ପୃଥକ ଉଦାହରଣ ନୁହେଁ। ପୂର୍ବରୁ ଫେବିକଲ ସେ ମୁନ୍ନି ବଦନାମ ହୁଇ, ଛୋଲି କେ ପିଛେ କ୍ୟା ହେ, ଗେନ୍ଦା ଫୁଲ ଭଳି ଗୀତଗୁଡ଼ିକ ମଧ୍ୟ ଅସଭ୍ୟତା ଏବଂ ସାଂସ୍କୃତିକ ସମ୍ବେଦନଶୀଳତା ପାଇଁ ସମାଲୋଚନାର ସମ୍ମୁଖୀନ ହୋଇଥିଲେ। ଏଭଳି ପ୍ରସଙ୍ଗ ସମ୍ବିଧାନର ଧାରା 19(1)(ଏ) ଅନୁଯାୟୀ କଳାତ୍ମକ ସ୍ୱାଧୀନତା ଏବଂ ଧାରା 19(2) ଅନୁଯାୟୀ ଶାଳୀନତା ଏବଂ ନୈତିକତା ସହିତ ଜଡ଼ିତ ଯଥାର୍ଥ ପ୍ରତିବନ୍ଧକ ମଧ୍ୟରେ ଚାଲିଥିବା ବିବାଦକୁ ବ୍ୟାପକ କରିବା ସହିତ ଦେଶର ମନୋରଞ୍ଜନ ଶିଳ୍ପରେ ଅନୁମୋଦନ ପ୍ରକ୍ରିୟା ଏବଂ ଉତ୍ତରଦାୟିତ୍ୱ ଉପରେ ନୂତନ ପ୍ରଶ୍ନ ଉଠାଇଛି। ପ୍ରତିଦିନର ମୁଖ୍ୟ ଖବର ପାଇଁ ଦୟାକରି ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।